ଉତ୍ତର ପ୍ରଦେଶର ପ୍ରତାପଗଡ଼ ଶାରଦା ନଦୀ ସୋରେ ବହି ଆସିଥିବା ଏକ ଡଲଫିନ୍କୁ ସ୍ଥାନୀୟ କିଛି ଲୋକ ଅତି ନିର୍ମମ ଭାବେ ପିଟିପିଟି ମାରିଦେଇଥିବା ଭିଡ଼ିଓ ଏବେ ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କିଛି ଯୁବକ ଲାଠି ଓ ଟାଙ୍ଗିଆରେ ଡଲଫିନ୍ ଉପରେ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ଗଙ୍ଗା ନଦୀରେ ବହି ଆସିଥିବା ଏହି ପ୍ରଜାତିର ଡଲଫିନ୍ ଏବେ ବିଲୁପ୍ତ ହେବାରେ ଲାଗିଛି। ଏଥିପାଇଁ ସରକାର ଏହାକୁ ଲୁପ୍ତ ପ୍ରଜାତି ଶ୍ରେଣୀଭୁକ୍ତ କରିଛନ୍ତି। ବନ୍ୟଜୀବ ନିୟମ ଅନୁସାରେ ଏହାକୁ ହତ୍ୟା କରିବା ଅପରାଧ ଅଟେ। ବନ ବିଭାଗ ଅଧିକାରୀ ନବାବଗଞ୍ଜ ଥାନାରେ ଅଜ୍ଞାତ ଲୋକମାନଙ୍କ ଉପରେ ବନ୍ୟଜୀବ ସଂରକ୍ଷଣ ଅଧିନିୟମ ଅନୁସାରେ ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି। ଭାଇରାଲ ଭିଡ଼ିଓକୁ ଆଧାର କରି ପୋଲିସ 3 ଜଣ ଯୁବକଙ୍କୁ ଗିରଫ କରିଥିବା ସୂଚନା ରହିଛି।